নমস্কার কেমন করছো জায়গা আছো সেম জায়গাটা ভিডিও দেখি আপনার ফোনের লগে দেবে আর থাম্বনেল তো দেখি না আপনার সব জানি সেরেন ভিডিওটা কাপর হব তো যে ভিডিওটা দেখিলা পূর্বরু আকিটা কুকুর তল বলে পুরা ফাড়ি ফাড়ি বাল বলে দেখুন হ্যালো সাংগমানে শুনলে আমার না সমস্ত কৌচন্তে কমেন্ট রে তোমাকে হাতি দণ্ড ভালো পাইব মু কই দণ্ড তো ইয়া পর ମୋ ବେଳେ ତା ଦଶଟା ଖଣ୍ଡେ ପଶିବେ ସେ ଲୋକମାନେ ଯାହା କୁହନ୍ତୁ ସେ ଠିକ ସେ ତ ହାତୀର ନୁନି ହାତୀର ନୁନି ତମକୁ ସାଇଛି ହାତୀର ନୁନି ବୋଧେ ପାଇବା ହାତୀର ନୁନି ପୁରେଇ ତା ତଳଟା ବି ତା ଭିତରେ ପୁରେଇ ଦବ ଏ ଗୁମ୍ଫା ଯେଉଁଟା ହେଇଛି তু অনিয়া সে আইসক্রিম খা কি সে মনিষক নুনি কি সে হাতি নুনি কি কোড়া নুনি যা খাওছু খা সেটা যা আছে নাই তু এবার বাল ভিয়া সে দিটা ভালো হচ্ছে তো ফটোগ্রি পাড় মতো যে নাগুছ গোটা পৃথিবী গোটা সাইজ আগুড়া এপটে গোটা কোড়া হয়ে আগে কি গ্রহ হলুদ গোটা ভূমিক ভূমিক গোটা গোটা হয়ে যাবে ହଲୁ ମୁଁ ଆଇସ୍କ୍ରିମ୍ ଖାଇବି ପୁରା ଆଇସ୍କ୍ରିମ୍ ଖାଇବୁ ଏମିତି କାଇଁ ବାଳ ଭଳିଆ କାଇଁ ତାକୁ ହଲଉଛୁ ହଁ ସେ ଗୋଟେ ମୋତେ ନାଗୁଛି ଗୋଟେ ପାହାଡ଼ ଫାଡ଼ ମଧ୍ୟ ହଲୁଛି ନା ଏପଟଟା ପାହାଡ଼ ଏପଟଟା ପାହାଡ଼ ମଝିଟା ଝଗଡ଼ା ପଣା କ'ଣ ଯାଇଥବ ଆଉ କ'ଣ ଛତ ଖାଇ ଗୋଟେ ମୁଁ ଆଇସ୍କ୍ରିମ୍ ଖାଇବି ଗୋଟା ତଳଟା ଚାଟିଦେ ହ୍ୟାଲୋ ତ ମୁଁ ନା ତମମାନଙ୍କ ପାଇଁ ପଦେ ଲେଖିଛି ଶୁଣିବ ତ ଭାଇମାନେ ବିଶ୍ୱାସ ଦେବା କରିବନି ସେ ଛତର ଖାଇ ଦେଖିଲା ପରେ ମୋର ସେ ମିଆଁ ଖୋଲିବା ଦିଦିଙ୍କ କଥା ଆଉ ସେ ଜମି ସିଂ ଭାଇଙ୍କ କଥା ମନେ ପଡ଼ୁଛି ତାଙ୍କର ସେ ଯୋଉ ଘର ଭିତରେ ବନ୍ଦ ଘର ଯୋଉ ଚାଳି ମରାମରି ଯୋଉ ସେ ତୁ ସମଝା ନାଇଁ ତୁ ସମଝା ନାଇଁ କୁକୁଡ଼ା ଦିଏ ଅଣ୍ଡା ମୁଁ ଦେଖାଏ ମୋର ବଡ ବଡ ଭଣ୍ଡା ଦେଖିବ ଯଦି ମୋ ଭଣ୍ଡା ହବାକୁ ପଡିବ ତମକୁ ଜଣେ ସିଂ ଭଳିଆ ନଣ୍ଡା ତାପରେ ଦେଖିବ ମୋର ଭଣ୍ଡା ମୁଁ ସାଙ୍ଗେ ସାଙ୍ଗେ କହୁନ ଜନି ସିଂ ଭାଇଙ୍କ କଥା ସାଙ୍ଗେ ସାଙ୍ଗେ ଜନି ସିଂ ଭାଇଙ୍କ କଥା ସାଙ୍ଗେ ସାଙ୍ଗେ କହିଲେ ଯଦି ତା ଭଣ୍ଡା ଦେଖିବାକୁ ଚାହିଁବ ମାନେ ଯଦି ଦେଖିବାକୁ ଚାହୁଁଥିବ ତମେ ସେ ଜନି ସିଂ ଭଳିଆ ନଡ଼ା ହେଇକି ଆସିବ ନଡ଼ା ହେଇକି ଆସିଲେ କ'ଣ ହବ କହିଲ ସେ ଭଣ୍ଡା ଦେଖିବ ଦେଖିବ ସାଇଆ ତଳେ ସେ ଯେଉଁ ଗୁଫା ହେଲାଇ ତା ତ ସେ ନୁନି ଫୁନି ପଶା ପଶି ନାହିଁ ସେ ହାତୀ ନୁନି ଅସମ୍ଭାଳ ହେଇଯିବ ସେ ତମ ସେ ଚିକିଣିଆ ନଡ଼ା ମୁଣ୍ଡ ଦେଖି ତା'ଦେହରେ କାଲି ଗାଧୁଆ କରିବ ମୁଁ ଭଣ୍ଡା ଦେଖିବି ନଡ଼ା ହେଇକି ଯାଉଛି ଆସିବି ତମେ ତ ନଡ଼ା ହେଇକି ଆସ ନହେଲେ ଦେଖିବ ପଛରେ ଆଉ ଭାବିବାକୁ କେମିତି ଲାଗୁଛି ଦିନେ ମତେ ବି କେ ଲଗେଇବ ମାନେ ସିନ୍ଦୁର କଣ ଭାବିଲ କି ବାଳ ନା ତମେ ସେ ରାତିରେ ଯୋଉ ସପନ ଦେଖୁ ନା ସେ ସପନ ପବନ ଛାଡି ଦିଅ ସେ ପଛଆଡ଼େ ସେ ଯୋଉ ଛାଞ୍ଚୁଣି ଯୋଉ ପଛ ତାକୁ ନେଇ କାବୁ କାବୁ କର ସେ ଯୋଉ ଗୁମ୍ଫା ଭିତରେ ନା କ'ଣ ମତେ ଆସି ଗୋଟେ ନଗେଇବ ନଗେଇବ ନା ତମକୁ କିଏ କରିବ ଆସି କେହି କିଛି କରା କରିକି କରିବେ ନେବା ତମର ସେ ଯୋଉ ପେଳୁଆ ମୁହଁକୁ ଯୋଉ ଜର୍ସି ଗାଈ ଭଳିଆ ତମର ଯୋଉ ଦେହ ଜର୍ସି ଗାଈ ବୋଧେ ଜଳି ଯୋଉ ବଳି ପଡ଼ନା ଏଇ ଗୋଟେ ଦେହ ଗୁଡ଼ା ପାଇଛି ଏଡିକି ଏଡିକି ଗୋଟା ଇଏ ପାହାଡ଼ ସେ ଏଠି ଗୋଟେ ତଳେ ଗୋଟେ ଗୋଟେ ଗୁମ୍ଫା ନେଖା ହେଇଛି ବାଳ ନା ନମସ୍କାର ଆପଣଙ୍କର ଯୌନ ରୋଗ ଅଛି କି ଆପଣଙ୍କର ଲିଙ୍ଗ ଛୋଟ କି ଆପଣଙ୍କର ଧାତୁ ପତଳା କି ନା ଆପଣଙ୍କର ଜଲ୍ଦି ଡିସ୍ଚାର୍ଜ ହେଇଯାଉଛି ତ ଆଲୋନ୍ ସେଲ୍ପ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବଢ଼ିଆ ସା ଟିପ୍ ଯେଉଁଟା କାମରେ ଲଗେଇକି ଆପଣ ଆପଣଙ୍କର ଲିଙ୍ଗ ପୁରା ସନ୍ଧ ଭଳିଆ ମୋଟା ଆଉ ବଡ ଆଉ ବହୁତ ବଢ଼ିଆ ସେ ଟାଇମ୍ସ ଆପଣ ବଢ଼େଇ ପାରିବେ କାହିଁ କହୁଛ ଯାହାର ଯୌନ ରୋଗ ଥାଉ ନଥାଉ କି ତମ ଭଳି ସେ ସତର ଖାଇ ମୁଁ ଆଉ ସେ ସତର ଖାଇ ଦେହ ଦେଖିଲା ପରେ ସେ ପେଣ୍ଟର ନୁନି କୁଆଡ଼େ ହଜିଯାଇ ଯାଉଛି ଏ ମୁଁ କାଲି ତମ ଭିଡ଼ିଓ ଦେଲେ ମୁଁ ଇନ୍ଷ୍ଟାରେ ଭିଡ଼ିଓ ଯଦି ଦେଖୁଥିଲି ମୋ ନୁନି କୁଆଡ଼େ ହଜିଯାଇଥିଲା ମୁଁ ତାକୁ ଖୋଜିକି ଜାଣିକି ନଗେଇଛି ଦେଖିବ ଖାଲି ସେ ଭିଡ଼ିଓ ଫିଡ଼ିଓ ମୋ ଭାଇ ଭଉଣୀ ଭଳିଆ ଦେଖୁଛନ୍ତି ନା ଆଉ ନହେଲେ ଖୋଲି କାଲି ଦେଖେଇ ଦେଇଥାନ୍ତି ସତେ ଲୋକଟା ହଜାଉ ତମେ କିନ୍ତୁ ସେ ଭିଡ଼ିଓ ଗୁଡ଼ାକ କରନି ସେ ଯେଉଁ ଏଡ଼ିକି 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 ଦୋକାନ ପଇଡ଼ ବି ତମଠୁ ଛୋଟ ଆଲବମ୍ କୁହନି ମୁଁ ବାଳ କୁହନି ତମେ ସେ ଇଂଲିଶ ସେ ଯେଉଁ ଇଂଲିଶ କ'ଣ ସେ ଯେଉଁ ଜମି ସିଂ ଜାଗାରେ କଥାବାର୍ତ୍ତା ହେଇକି ସେ ଇଂଲିଶ ଡାଡ଼ ସାଙ୍ଗରେ କଥାବାର୍ତ୍ତା ହେଇକିନା ସେ ତାଙ୍କର ସେ ବିପି ଫିଲ୍ମ ଦୁଇ ଚାରିଟା ଖଣ୍ଡେ କର ଦୁଇ ଚାରିଟା ଖଣ୍ଡେ କଲେ ତମେ ଯେଉଁ ଏଡ଼େ ଏଡ଼େ କରନା ଯେଉଁ ଇନ୍ଷ୍ଟାରେ ଯେଉଁ ଫେମସ୍ ହେଉଛ ସେ ତ ହେଇପାରିବନି କି ଆଲବମ୍କୁ ହେଇପାରିବନି ସେ ଡାଡ଼ ସାଙ୍ଗେ କଥା ହେଇନା ବିପି ଫିଲ୍ମ କଲେ ତମେ କିଛି ଗୋଟେ ସେଜ୍ କୁହନି ଫେସ୍ କୁହନି ଗୋଟା ହେଇପାରିବ ତାକୁ ଧରିକି ଗୋଟେ ଗର୍ବ କରିପାରିବ ନାଇଁ ମୁଁ ଆରି ପାଇଁ ମୁଁ ଗୋଟେ ସେଜ୍ କୁହନି ହେଇଛି
ସେ ଗାଈଟାର ତମର କଣ ହେଲା? ତମର ସେ ଯୋଉ ଏଡ଼େଡ଼େ ଯୋଉ କରିକି ଯୋଉ ଦେଖଉଛ, ଏ ନଈ ନାଇଁ ଯୋଉ ଦେଖଉଛ, ସେଟା ଯୋଉ ଏଡ଼େଡ଼େ ଯୋଉ ଗର୍ବ କରିକି ଯୋଉ ଦେଖଉଛ ମୋର ଦେଖ ଏଡ଼େଡ଼େ, ସେ ଗର୍ବ ଦିନ କେତେ ଦିନ? ତମେ କୋଉନ ଛାତ ଉପରେ ବାବଦରେ କୋଉଦିନ ଚଢ଼ିଥବ, କୋଉନ ଗୋଡ଼ ଫୋଡ଼ ଖଞ୍ଜିବ ଗଳି ପଡ଼ିବ, ସେ ଦହି ଆଣି ଏପଟ ଗୋଟା ଏପଟଟା ଗଲା ଢୋ ହେଇଛି ଏକାଥରେ ଖାଇଛି, ତାପରେ ଦେଖିବାକୁ ତ ମୋର ଗୋଟା ଏଡ଼େ ଏଡ଼େ ଦିଦି ଗର୍ବ କରନି, ଭଗବାନ ସହିବେନି ତାକୁ, ଯଦି ବଡ଼ ଯଦି ହେଇଯାଇଛି ଗୋଟା ବଡ଼ ଇଏ ଗୋଟେ ଆଣିକି ତାକୁ ଘୋରେଇ ରହୁ। गजब बेइज्जती है। वीडियो मिसरा तुम को कहबी ताकोट से खंड करी बाण बळे से जो दहियानी इ ताकोट झुलु छ आउ आउ से झुला झुली होलाली होत हमर कोन होसी ता होलाली होत जा फेमस हो जदी आउ आउ वीडियो जदी भल लाइक हो लाइक शेयर कमेंट सब्सक्राइब करि देबे आ से कुकुर तळ बळे जो बेल आइकन कुकुर तळ से जो सेटा न तारे भल देखा होत बड बेल आइकन ताकु चिपि दे पुजगिरी हला एटा अनै गला परे ମୋର ଏଠି ଛତରିକିଆ ଛତରିକିଆ ଯେଉଁ ଛତରିକିଆ ଯେଉଁ ବାହାରୁଛନ୍ତି ଏ ଛତରିକିଆ ରୁଟ୍ ଆପଣମାନଙ୍କ ପାଖକୁ ପହଞ୍ଚିବ। ଆଉ ଯଦି ଭିଡ଼ିଓଟି ଯେଉଁ ପାଟି ଭିତରେ ପଶିକି ନାହିଁ ମୋ ପାଟିରୁ ବାହାରିକି ଆପଣ କାନ ଭିତରେ ପଶିକି ଯଦି ଛାତିକି ଛୁଇଁଦେବ ସବୁ କରିଦେବେ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଚାଲି ନଡ଼ା ଫଣ୍ଡା ହେଇକି ତା ପାଖକୁ ପଳେଇବି, ମୁଁ ଭଣ୍ଡା ଫଣ୍ଡା ଦେଖିକି ଆସିବି। ଆଉ ଯିଏ ଦେଖିବାକୁ ଚାହୁଁଛ ଆମ ପଛରେ ପଳେଇ ଆସ, ସେଲୁନ୍ ଫେଲୁନ୍ ଯିବା, ନଡ଼ା ଫଣ୍ଡା ହେଇକି କ'ଣ ନଡ଼ା ହେଇକି ମୁଁ ନଡ଼ିଆ ତେଲ ଫଡ଼ା ତେଲ ମୋତେ ମାରିବି, ନହେଲେ ଦେଖିବା ତେଲ ଫେଲ ମାତ୍ର ଚିକଣ ମୁଣ୍ଡ ହେଲେ ଭଣ୍ଡା ଫଣ୍ଡା ଦେଖିବାକୁ ସୁବିଧା ହେବ। ଏଥିପାଇଁ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।